ନମସ୍କାର। ଆଜି ଆମ ପାଳକୁ ଆସିଥିଲି ଟିକେ କାଙ୍କୁଡ଼ି ମଞ୍ଜି ପୋତିବା ନାଗି। ଯେହେତୁ ଜାଗର ଆଗକୁ ଆଉଛି, କାଙ୍କୁଡ଼ିଟା ଫଳିଲେ ବିକ୍ରି ହେବ। ଆପଣମାନଙ୍କୁ ଚାଲନ୍ତୁ, ମୁଁ ଦେଖାଉଛି କାଙ୍କୁଡ଼ି ମଞ୍ଜିଟାକୁ କେମିତି ପୋତା ହୁଏ। ଆଗରୁ ବି ପୋତିଥିଲି, ଗଜା ହେଇ ଉଠିଛି, ଗଛ କେତେ ଉଠି ଯାଇଛି। ଫେରେ ପୋତିମି, ଫେରେ ଗଛ ଟିକେ ଉଠିବ। ବେଣୁଷ ତା ସାଙ୍ଗ ତ ଉଠିବନି, ଟିକେ ଲେଟ୍ରେ ଉଠିବ। ଆଉ ଆସନ୍ତୁ, ମୁଁ ଦେଖାଉଛି କେମିତି ପୋତା ହୁଏ। ଫାଷ୍ଟ କୋଦାଳଟା ଟିକେ ନେବେ, ଟିକେ ଖୁସେଇ ଦେବେ ମାଟିକୁ। ପାଗ ଅଛି ଭଲ, ମାଟିଟା ଖୁସେଇ ହେଇଯାଉଛି ପୁରା। ଖୁସେଇ ହେଇଗଲା। ଏଇ ଖୁସେଇ ହେଇଗଲା ପରେ ଆଉ ଗୋଟେ କାଠିଏ ଜୋର କରିଦେବେ। କାଠିଏ ତାକୁ ଟିକେ ଖେଳେଇ ଦେବେ ଟିକେ। ଜୋର କରେ। ଖେଳେଇ ଦେଇକି ଯୋଉ କାଙ୍କୁଡ଼ି ମଞ୍ଜିର ଏ ଯୋଉ ତା ମୁନ ପଟଟା, ଅଗ ପଟଟାକୁ ଧରିବ। ଅଗ ପଟଟାକୁ ତଳକୁ ଦେବେ, ଉପର ପଟଟାକୁ ଉପରକୁ ଦେବେ। ଏଇ ଏମିତି ପଶିଲା। ତାପରେ ଧୂଳିଆ ମାଟି ଟିକେ ଚଢ଼େଇ ଦେବେ। ଚଳିଲା, ଟିକେ ଥାପି ଦେବେ। ଆଉ ଏମିତି କରିକି ପୋତା ହେବ ମଞ୍ଜିଟା। ଫେର 3-4 ଦିନ ପରେ ଗଜା ଉଠିଯିବ ଆଉ ମନକୁ ମନ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।